କଲରା ବି ତ ଆମ ବାରିରେ ବଢିଆ ଫଳିଛି। ଏଇଟାକୁ ଏବେ ଆମେ ଖାଲି ପେଟରେ ଖାଇବୁ। ଖାଇଲେ ନା ଯେ ଦଶି ପୋକ କୁର୍ମି ଯାହା ବି ପେଟରେ ହେଇଥିବ ଏଇଟା ବହୁତ ଭଲ ରହିବ ଦେହ ପାଇଁ। ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ହିଁ ଥାଆନ୍ତୁ, ଆଉ ହସ ଖୁସିରେ ଥାଆନ୍ତୁ, ଆଉ ସେମିତି ସ୍ମାଇଲରେ ହିଁ ରୁହନ୍ତୁ। ଆଉ ଆଜିର ଆଜି ତ ହେଲା ବୁଧବାର, ଆଉ ବୁଧବାରରେ ଆଜି କିଛି ଟିକେ ମାନେ ପିତା ଜିନିଷ କିଛି ଖାଇବା, ଖାଇଲେ ଦେହ ପାଇଁ ବହୁତ ବଢ଼ିଆ ହେଇଥାଏ। ଆଉ ହପ୍ତାହରେ ତ ଥରେ ଯେମିତି ବି ହଉ ପିତା ଜିନିଷ ଖାଇବା ନିହାତି ଦରକାର, କାରଣ ପିଲାମାନଙ୍କୁ ତ ଏ ଦେଖୁଛନ୍ତି ବେଶୀ ଟାଇମ୍ରେ କୁର୍ମି ହେଇଯାଉଛି ପିଲାମାନଙ୍କ ପେଟରେ, ସେଥିପାଇଁ ତାଙ୍କ ପାଇଁ ତ କିଛି ବି ହପ୍ତାହରେ ଥରେ କରିବାକୁ ପଡ଼ିବ। ସେଥିପାଇଁ ଆଜି ମୁଁ କଲରା ଭଜା ଆଉ କଲରା ଶାଗ ଘଣ୍ଟା କରିକି ଆଜି ପିଲାମାନଙ୍କୁ ଦେବି ଖାଇବା ପାଇଁ, ଆଉ ଆମେ ବି ଖାଇବୁ, ଆମେ ସମସ୍ତେ ବି ଖାଇବୁ। ଆଉ ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆଉ ଷ୍ଟାର୍ଟ କରିବା ଆଗରୁ ଯଦି ମୋ ଚ୍ୟାନେଲ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଏପରି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଚାଲ ଦେଖନ୍ତୁ, ଏବେ ଭୟରା ପାଇଁ ବନେଇ ଦେଉଛି ଗହମ ଚକୁଳି ଟିକେ, ଆଉ ଆଜି ତ ଲେଟ୍ ହେଲା ରୁଟି ଫୁଟି ବନେଇ କରିନି, ଏଟା ରୁଟି ଖାଇକିନା ଆମେ ବରେଇ ଆସୁଛନ୍ତି, ସେଥିପାଇଁ ଆଜି ଚକୁଳି ଟିକେ ବନେଇଦେବି। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା। ତ ଶୀତ ପାଇଁ ତ ହାତ କିଛି କାମ କରୁନି, ଖାଲି ଥରୁଛି ପିଆଜ ମୋ ପକେଇବା। ଦେଖନ୍ତୁ ଏପଟେ ଗରମ ପାଣି ବସିଛି, କହିବାକୁ ନାହିଁ ଯୋଉ ଥଣ୍ଡା ପ୍ରବଳ, ଗରମ ପାଣି ହେଲେ ଗାଧେଇ ପକାଏ, ଗାଧେଇକି ଯିବା ହାରି ଦୋକାନକୁ। ବୋଉ ଏଠି ଠିଆ ହେଇ ପଡ଼ୁଛି ପାଣି ପାଣି ଆଣିବା ପାଇଁ, ସେ ବଟଲ ଯାକ ଦେଖନ୍ତୁ ସଜଉଛି ସବୁ, କୋଉ ବଟଲ ଧରିକି ଯିବ ସବୁ। ଟିକେ କୁହୁଡ଼ି ଅଛି ଟିକିଏ, ଖରା ଏବେ ଆସିନି ଆହୁରି। ଏପଟେ ଦେଖନ୍ତୁ ଆଉ ଗୋଟେ ମୁଁ ଚକୁଳି ପକେଇ ଦେଇଛି, ଆଉ ଏପଟେ ତାଙ୍କର ଖିଆ ଷ୍ଟାର୍ଟ ହେଇଗଲାଣି, କାରଣ ଦୋକାନ ଆଜି ଟାଇମ୍ ହେଲାଣି, ଶୀତକୁ ଜଲ୍ଦି ଉଠି ହଉନି, ଉଠିଲା ବେଳକୁ ପୁରା ଡେରି ହେଇଯାଉଛି, ଆଉ କଲାବେଳକୁ ପୁରା ଲେଟ୍ ହେଇଯାଉଛି, ସେଥିପାଇଁ ସେ ତନ୍ଦ୍ରା ତନ୍ଦ୍ରାରେ ତାଙ୍କେ ମୋର କରି କରିଦେଉଛି, ତାଙ୍କେ ସିଆଡ଼େ ଖାଇ ଖାଇ ଚାଲୁଛି। ଆଉ ଏପଟେ ଦେଖନ୍ତୁ ଫୁଲକୋବି ଆଳୁ କଟା ହେଇଗଲାଣି, ଆଉ ଗାଜର ପିଆଜ ଆଉ କଞ୍ଚା ଲଙ୍କା ବି ଏଠି କାଟିକି ରଖାଯାଇଛି, ସବୁ ମିଶେଇକି ଭଜା ହବ ପ୍ରିୟାଂଶୀ ସ୍କୁଲ ନେବା ପାଇଁ। ଆଉ ଯଦି ମୁଁ ଜଲ୍ଦି ଉଠିଥାନ୍ତି ତାହେଲେ ଭଜାଟା ବନେଇଥିଲି, ଏ ଚକୁଳି ସେଥିରେ ତାଙ୍କେ ଖାଇଥାନ୍ତି, ଆଉ ହେଲାନି ତ ଆଉ କଣ କରିବା। ବାଳ ପୁରା ଚନ୍ଦା ହେଲାଣି, ମୋବାଇଲ ପୁରା ଦେଖାଯାଉଛି ପୁରା ଚନ୍ଦା ମଣିଆ। କୁଆଡେ ଯାଇଛୁ ରେ? କଣ କରୁଛ? କଣ କଲରା ପତ୍ର ତୋଳିବ? ତ କହିଲେ ସେ କଥା ନି ରେ, ସେ କୋଉ ଅନା ନା କହିଲେ ତାହେଲେ ଘରେ ନେଇ ଛାଡ଼ିଦେ ତୁ ଇଆଡ଼ା। କଲରା ପତ୍ର ଆଜି କଣ ତୋଳିକି ଘାଣ୍ଟ କରିବ କି ନା ଭଜା? ଦେଖିଲ ସେଇଟା କି ହଉଛି, ମୁଗ ପକେଇ ଘାଣ୍ଟ, ମୁଗ ପକେଇ ଘାଣ୍ଟିଆ ଭଲ ହେଲେ ଆଉ। ସାଇ ତୁ ଖାଉ ରେ କଲରା ପତ୍ର ଘାଣ୍ଟ। କେତେ ପତ୍ର ଅଛି? ତ ଚାଲନ୍ତୁ ଯିବା କଲରା ତୋଳିବା ପାଇଁ, ଆଉ ଏଇଟା ତ ବିରାଟ ବଡ ଡେଞ୍ଜରସ୍ ଜାଗା, ହେଲେ କଣ କରିବା, କଲରା ଆଶାରେ ତ ଆସିଛୁ, ଫାଷ୍ଟ ଦେଖିବା କଲରା। ଏଇଟା ହେଲା କଲରା ଗଛ, ଓ ମିଳିଗଲା ଗୋଟେ, ଏଇଟା ଦେଖନ୍ତୁ ଏଇଟା ହେଲା କଲରା, ଗୋଟେ କଲରା ଏବେ ମିଳିଗଲା। ତାପରେ ଏଇଠି ଅଛି ଦେଖନ୍ତୁ ସେକେଣ୍ଡ କଲରା, ଏ ଥାର୍ଡ କଲରା ତ ପୁରା ବାଛି ଯାଇଛି, ଦେଖନ୍ତୁ କଲରା ବି ତ ଆମ ବାରିରେ ବଢିଆ ଫଳିଛି।
तो एबे देखंतु हमर बाहर पडला एतिकी कलरा आ भल कलरा भी बाहरिला आ डेरी हेगलानी माने हप्ता पर हेगला से न तोडला जो देखंतु एजा सब पाची गला कते कलरा पूरा पाची जाईसी आउरी गछरे भी अछि पाचीकी आ एठी रखिछु कलरा साग आज कलरा साग मुगरे भी गोटे घंटा बनेबा आ कलरा कलरा भाजीबा आ फुलकोबी फुलकोबी तो मु भाजी सा बहुत सब देखंतु पॉलिथिन रे भरी देले एबे पळेबा पूरा डेंजर जगह आम आसी साप सूपा भय रे भय मा आज मत दियो रे सुना पुओ देख लु मो पा सुना पु आए पचीगला कलरा जाक बेसी दिन हेगला ना दि सप्ताह पर तोला हलानी पचीगला पूरा डंक तो पूरा उपड़े बहुत धरी पल कलरा डंक आटा थी सीना ए फल फल था मुग जाई कहे ना से मुग जाए मुझे भाजुच कलरा घंटा करने मुग जाए जो कलरा घंटे पकड़े बहुत टेस्ट लगी था से मुग जाए को भाजी दौर बहुत बढ़िया बासना आस खाइबा को टेस्ट लगे ना टीका तो टिके भी धरा पड़ेगा कलरा भी पूरा धोई धाई रखाई कलरा भी आपको कटा हा और कलरा भी भाजी तो देखते एवं आम गला पिता साग मान कलरा साग मुग ये सब गोटे घंटा मुझे रेडी करदेली तो आप देखते क्वांटीटी अच्छे आम घंटा मानते नुआ चाउल घंटा ना यहाँ पूरा बहली आई घंटा टा एवं से घंटा मुझे पूरा फुटण दे दे रसुण और शुखिला लंकार फुटण भी देदेगी आईटा को आम खाली पेटे खाइब खाइले ना दसी पक कर्मी जहाँ भी पेटे यहाँ बहुत भल रही तो से चलत आम गोटे थाली की बाहर करने बा। थाली थे थंडा करने थंडा कला सीटे मानते प्रेसर कुकर बसे ना पूरा गैस खराब कर दे प्रेसर कुकर रहा कौन हो जान पूरा सीटे छाड़ी आगे गैस व्यास पूरा खराब कर दूसरी रसुण तो देखो कैसे सुंदर रसुण भी भाजी होती रसुण पूरा उपरे घंटा जो मैंने कलरा पत्र कलरा खाइबा इच्छा करना यहाँ निहाति खाइबे मुंटी कहते खाइब तो बो ए बस गले खाइबा खाली हाउ फरफर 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 हाउ नुआ चाउल ना पूरा बसिकी घंटा खाइब आउ नुआ चाउल जो कौन मान तुम जाऊ कर कांजी कर कि घंटा कर मान खीरी भी कर टेस्ट लगे फुंकी खाए ये नना भी बसी पड़े देखो से जो कलरा घंट जो बन नना भी खाई बस आपटे देखु तम भाई भी खाई बस कलरा शाग घंटा बने तमे डें भाजा कलरा बारी कलरा तो भाज कमाल करदेला घंट को पखा भात टा देख मजा लगे लगला मान गोटे खुशी लगे मत खाइला भाज तम कमाल कर मो स्त्री शावला चुपा अच्छे देखु बाप रे खाली शावला चुपा किले कि दिने छाड़ी दिने खेत चलती डाल टे अच्छी भजा अच्छे
କେ ପେନ୍ଥି ତରି ଗଲେ ଏ ଭାଜା ପେନ୍ଥି ତରି ଗଲେ ମସଲା ଖାଇଲୁ ତୁ ଖାଇଲୁ ହେଲା ହଁ ଖାଇଲି କଣ କଣ ଖାଇଲୁ ସେ ଘଣ୍ଟା ରେ ଘଣ୍ଟା ଭଲ ଲାଗିଲା ହଁ କେତେ ଭଲ ଆଉ ପିଲା ଆଣିଲା ନା ନାଇଁ ଏଇଟା ଦେଇଛ ନା ନାଇଁ ଦେଖୁନୁ ଏଇଟା କଣ କରୁଛୁ ତୁ ଏଇଟା କଣ ଖେଳୁଛୁ ପଥର କି ଖେଳୁଛୁ କି ଏଇଟା କରେ ହଁ ତୋର ଗାଡି ଏଇଟା ଅଛି ହଁ ତୁ ଖେଳିବାକୁ ନା ଏଇଟା ତ ଭାଙ୍ଗିଦେଲୁ ତାର ପୁରା ଗଡି ଗଡି କରିଦେଲୁ ଚକା ପକା ସବୁ କାଇଁ ମିଛ କଥା କହୁଛୁ ରେ ଦିଦି କୋଉଠି ଭାଙ୍ଗୁଛୁ ତୁ ତ ସବୁ ଭାଙ୍ଗୁଛୁ ତାର ଗୋଟେ ଡଲଟେ ଅଛି ସେଇଟା ହେଲେ କହୁଛୁ ଭାଙ୍ଗି ଦେଇ ଭାଙ୍ଗି ଦେଇ କହୁଛୁ ହଳଦୀ ଶୁଖା ହେଇଛି ବାହାରିଲା ତୁ ଆଗା ତୁ ରେ ତୁ ରେ ତୁ କହୁଛ ଆଉ ଭଲ ତାକୁ ଗୋଟେ ଆଉ କେତ ହଉଛି ତ ଆଉ କଣ ନା ହଉନି ହେଲେ କହୁଛ ଫ୍ରେମ୍ରେ ମୋବାଇଲ୍ ଫ୍ରେମ୍ରେ ଆଉ ମୋତେ